ଜଗନ୍ନାଥ। ମୁଁ ଆପଣଙ୍କ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆପଣମାନଙ୍କ ଭଲ ପାଇଁ ଆଶୀର୍ବାଦରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣ ଭାବୁଥିବେ କି ଆଜି ବ୍ଲଗ୍ କ'ଣ ପାଇଁ ମୁଁ ଷ୍ଟାର୍ଟ କରିଥିଲି, ତ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପିଲା ହିଁ ଆଜି ବେଡ଼୍ରେ ଶୋଇଛନ୍ତି, ତାଙ୍କ ଦେହ ବହୁତ ଖରାପ। ଆପଣ ତ ରିସେଣ୍ଟଲି ଜାଣିଥିଲେ, କାଲି ଆମେ ଯାଇଥିଲୁ ତାଙ୍କୁ ମେଡ଼ିକାଲ ବ୍ଲଡ଼୍ ଟେଷ୍ଟ କଲୁ, ତ ଟାଇଫଏଡ଼୍ ଅଲରେଡ଼ି ବାହାରି ସାରିଲାଣି। ତାଙ୍କ ଦେହ କାଲି ଯାହା ଟିକେ କିଛି ଭଲ ଥିଲା ନା, ଆଜି ଆହୁରି ବହୁତ ଖରାପ ହୋଇଗଲା। ତ ସେ ଶୋଇଛନ୍ତି, ତାଙ୍କୁ ସକାଳ ଠିକ ସେ ଖାଉଛନ୍ତି ନା ଠିକ ସେ ବସୁଛନ୍ତି, ଏନି ଟାଇମ୍ ଖାଲି ଶୋଉଛନ୍ତି, କଥା ପଦେ ନାହିଁ, ମୋର ହସ ନାହିଁ, ମୁଁ ଟୋଟାଲି ମୋତେ ଭଲ ଲାଗୁନି। ଏନି ଟାଇମ୍ ହସିଲା ପିଲା ଆଜି ଶୋଇଛନ୍ତି, ମୋତେ ଟୋଟାଲି ଭଲ ଲାଗୁନି। ତାଙ୍କ ଦେହ ଏତେ ଖରାପ ନା, କେବେ ଏମିତି ଖରାପ ମୁଁ ଆସିଲାକୁ ତାଙ୍କ ଦେହ ଏମିତି କେବେ ଖରାପ ହୋଇଥିଲାନି। ରିସେଣ୍ଟଲି ମୋ ଦେହ ମାନେ ଭଲ ହେବାକୁ, ମାଆଙ୍କ ଦେହ ମାନେ ଟିକେ ଭଲ ହେବାକୁ ନା, ତାଙ୍କ ଦେହ ବହୁତ ଖରାପ ହୋଇଗଲା, ମୋତେ ଟୋଟାଲି ଭଲ ଲାଗୁନି। ସକାଳୁ ସେ କିଛି ଖାଉ ବି ନାହାନ୍ତି, କେମିତି ଭଲ ଲାଗେ ଆପଣମାନେ କୁହନ୍ତୁ। ଚାଲନ୍ତୁ ଦେଖିବା ସେ କ'ଣ ଆପଣମାନଙ୍କୁ ଆଡ଼ମିଟ୍ ବହୁତ ସେ କରନ୍ତି, ତ ଆଜି ସେ ଶୋଇଛନ୍ତି। ମୁଁ ଜାଣିଛି ମୁଁ ତ ଆପଣ ଆଡ଼ମିଟ୍ ଏତେ କରିପାରିବିନି, ସେ ଟ୍ରାଏ କରିଛି ଆପଣମାନେ ଟିକେ ଖୁସି ଦେବା ପାଇଁ, ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି, ଶୋଇଛନ୍ତି, ଚାଲନ୍ତୁ ଦେଖିବା ଦେଖିବା କ'ଣ କରୁଛନ୍ତି। କହିଲି ସୋଫାରେ ଶୋଇବା ପାଇଁ, ହେଲେ ସେ ବେଡ଼୍ରେ ଶୋଇଲେ, ଆଜି ସବୁ ଜିନିଷ ନୋଙ୍ଗରା ହେଇ ପଡ଼ିଥିଲା ନା, ମୁଁ ତାକୁ ଆଜି ସବୁ ଧୁଆଧୁଇ କରିଦେଲି। ମୁଁ ଧୋଇନି, ମାଆ ମୁଁ ମିଶା ସବୁ ଧୋଇଦେଲୁ, ମୋ ଦେହ ଖରାପ ତ ମୁଁ ବେଶୀ ଉଦା ହେଇପାରୁନି, ତ ମାଆ ମିଶା ସବୁ ଧୋଇଦେଲୁ, ସବୁ ଜିନିଷ ଆଜି ସବୁ ଧୁଆ ହେଇଗଲା। ତ ତାଙ୍କୁ କହିଥିଲି ସୋଫାରେ ଶୋଇବା ପାଇଁ, ସେ ଶୋଇକି ତାଙ୍କୁ କମ୍ଫର୍ଟେବୁଲ୍ ହେଉନି ଦୁଇ ସାଇଡ଼୍ ପଡ଼ିବା ପାଇଁ, ତାଙ୍କ ଦେହ ତ ବହୁତ ପେନ୍, ସେଥିପାଇଁ ସେ ଆସି ଶୋଇଗଲେ। ଦେଖନ୍ତୁ କେମିତି ଶୋଇଛନ୍ତି ଗୁଡ଼ିଆ ସବୁ ଆଜି ଇଏ ବାବା ବାବା ଏମିତି ଶୋଇଥାଉ, ମୁଁ ଆମେ ଯାହା ବନେଇ ଘିନି ଆସେ, ଗରମ ଗରମ ଚାହା ଟିକେ ଅଦା ପକେଇ କଲେ ନା ତ ଭଲ ଲାଗିବ ପିଇବା ପାଇଁ, ତ ମୁଁ ଏଠି ତାଙ୍କ ପାଇଁ ଚାହା ବସେଇ ଦେଇଛି, ମୋତେ ସେ ଫୁଟି ଯାଉ ଲାଲି ଚାହା ଟିକେ ଅଦା ପକେଇ ଦେଇଛି, ସେ ଚାହା ତାଙ୍କ ପାଇଁ ଭଲ ଲାଗିବ। ତ ଫାଇନାଲି ଚାହା ହେଇଗଲା, ମୁଁ ତାଙ୍କ ପାଇଁ ନେଇଯାଏ ଚାହା ଟିକେ, ଦେହ ବଥାକୁ ନା ଟିକେ ଗରମ ଅଦା ପକେଇ ଚାହା ପିଇଦେଲେ ଟିକେ ହାଲକା ଲାଗିବ। ମୋ ପରିବାରକୁ କ'ଣ ହେଇଛି କି ଜାଣି, 37 ଦିନଙ୍କର ଦେହ ଖରାପ, ଚାଲନ୍ତୁ ମୋତେ ଚାହା ଦେଇଦେବା, ଯେମିତି ଶୋଇଛନ୍ତି ଦେଖନ୍ତୁ। ମୁଁ କ୍ୟାମେରା ଆଜି ସେଟ୍ କରିଦେଲି, ସେ ଜାଣିନାହାନ୍ତି ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଥିଲି, ମାନେ ବହୁତ ଖୁସି ହେବେ। ଆଉ ମୋତେ ଟିକେ ଲାଜ ଲାଗେ ବ୍ଲଗ୍ କରିବା ପାଇଁ, ମୋତେ ମାନେ ବଢ଼ିଆ ଭଲ ଲାଗେ କିନ୍ତୁ ମୋତେ ଲାଜ ଲାଗେ, ସେଥିପାଇଁ ଖାଲି କ୍ୟାମେରା ସବୁ ଆସିନି ଯିବି। ମୁଁ କହିବ ତାହେଲେ ମୋତେ ମାନେ କଣ୍ଠରେ ଟିକେ ଫାର୍ଷ୍ଟ ଟାଇମ୍ ନା ଟିକେ ବ୍ଲଗ୍ ଲାଗିବ, ତ ସେ କ'ଣ ତାଙ୍କ ଦେଖା ଦେଖି ନା ମୋର ତ ଦେହ ଖରାପ ଅଛି ଅଲରେଡ଼ି, ଦେଖୁନି ତାଙ୍କ ଦେହ ତ ଜାଣିପାରିନି କି ଭଲ କି ଖରାପ, ସେଥିପାଇଁ ଭାବିଲି ମୁଁ ଟିକେ ଆଜି ବ୍ଲଗ୍ ଷ୍ଟାର୍ଟ କରିବି, ଆପଣମାନେ ଜଣାଉ ତାଙ୍କ ଦେହ କେମିତି କ'ଣ ଅଛି, ତ ସେ ଜାଣିଲେ ବହୁତ ଖୁସି ଆଜି ହେବେ। ଗଲା ହେଲା, ଉଠତି ଗୋଟେ ଜିନିଷ ଦେଖିବ, ଗୋଟେ ଜିନିଷ ଦେଖିବ, ଉଠତି ଉଠ ଟିକେ, ଦେହ ଭଲ ଲାଗୁନି, ଉଠ ମୁଁ ଆଣିଛି ଚାହା ଟିକେ ଗରମ ପିଇଦେବ, ପିଇଦେଲେ ମୁଁ ତେଲ ମାରିଦେବି, ସୁରେଶ ତେଲ ମାରିଦେବି, ଉଠ। ଦେଖନ୍ତୁ ଏଠି ଡ୍ର ଅଛି, ମୁଁ ସବୁବେଳେ ଛୋଟ କାଚରେ ତେଲ ରଖେ, ତାଙ୍କୁ ସବୁବେଳେ ମାଲିସ୍ କରାଏ ତାଙ୍କୁ, ତ ଏଇଠି ସବୁ ପାଖରେ ରଖେ, ଏମିତି ଆମେ କାହିଁକି ବାହାରକୁ ଯିବି ଆଣିବା ପାଇଁ, ସେଥିପାଇଁ ଛୋଟ କାଚରେ ସବୁବେଳେ ଡ୍ର ହେଡ଼ବକ୍ସ ପତ୍ର ରହିଥିବ, ମାନେ ଏମିତି ଟାଇମ୍ ତାଙ୍କ ଦେହରେ ମାରିଦିଏ, ମାଲିସ୍ କରିଦିଏ, ତାଙ୍କ ଦେହ ବହୁତ ଗରମ ହେଲା ହେଇଗଲା, ଉଠ ଏବେ ଯାଇକି ଦେହରେ ଗରମ ଅଛି, ଉଠ ଉଠ ଶୋଇଦେ ଉଠ ଟିକେ ଜାଣିଛନ୍ତି।
आज भी बहुत बड़ दिन आज कौन कहनी आज कौन कहनी गाँव रोज अघिरा पूर्णमी ना आज अघिरा पूर्णमी गाँव रे अघिरा जला हुए कुटा रे ना तो से दिन तो गाँव रे भी होजे कारण सकल बहुत इच्छा था कहला आम दिन जी अघिरा पूर्णमी को कही तो देह तो एमती है जानू जीव कि नजीव ठाकुर डाक देह टे जल्दी भल लगे ना आम दिन जाए अघिरा जल के आसमु फर्स्ट टाइम गाँव में केबे जाइने फर्स्ट टाइम कहते सांग तथापि देह खराब पेट्रोल पेट कथा उठी पड़ा उठी पड़ा आंगुल फुटे देख आंगुल फुट चल फुटुची गोटे मिनट से सुहते मोबाइल विरक्त के निद आसुन सकाल सकाल कौन निद से सुहते मुझ खाइबानी कंपल घंटे दिन न सुनने रही पारे मुझे जानी मुझे सुहते आज ही फर्स्ट टाइम सुन कल भी देह खराब थी मानते आसिले खैरु खाईदेलु अध घंटे रेस्ट नहीं बेस ट्रैक्टर वाला ना सोए देबे धड़ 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 जाओ गाँव रे हमर ठाकुरानी सामना रो टिके खालो थिला ना तो ठाकुरानी प्रतिष्ठा नुवा करा जीवो तो से खालो टाको माटी पगो जों तो ए बाटे माटी निगे छ तरी पासे ट्रैक्टर निगे जों धड़ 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 करचोने सुया को दोन हाती कोन से आवाज खाल माने किछ तो बाहर जीवो तो बस पारिनी कसरे गुटा को सेकंड खाल धड़ धड़ आवाज रो मुंडो खराब स्वप्न देखु जे हां धड़ धड़ साउंड रो माने कोरी गुरु मा गुजो रे ठाकुर गरम गरम चाहे जीव पड़ी ये पृथ्वी बहुत उल्टा पिला चाहे दब थंडा चाहे किए पीती गरम गरम पीती लुण टे पड़ी हल्दी गुंड टिके पड़छे लंका गुंड टिके पड़छे जीरा गुंड टिके पड़छे जाना लस्सी बने एंड तो लंका गुंड हल्दी ओ नो चारे चारे नॉर्मल जा पड़े मु से आप गए तुम बाली न गल लागो बाली बाली तुम बाली कोड आनी जे तुम पार्टी टेस्ट कर किछ खापो ने मदे जो मांस पीस गुडा न एउटा बहुत बथा
ଟାଣି ଦଉଛି ମାନେ ସେଗୁଡା କୋଉଠି ମାନେ ମାନତେ ପଡ଼େ ସେ ଭାବୁଛନ୍ତି ମୁଁ ଖରାପ ହୋଇଯିବ ମୁଁ କିଛି ଖରାପ କହେ ନାହିଁ ମନର କ'ଣ କହି ସବୁ ମିଛ ନା ଆମେ ତ ବିଷୟରେ କିଛି କହେ ନାହିଁ ଏଭଳିଆ ସ୍ତ୍ରୀ ନା ତାକୁ ନ ମିଳୁ ନ ମିଳୁ ହଁ ଏତେ ମାନେ କ'ଣ କହିବି କହୁନ ଏତେ ମାନେ କ'ଣ କହିବି ମାନେ କିଛି ନାହିଁ କହିବା ପାଇଁ ଏ ଗଣ୍ଠିଟା ଏ ଗଣ୍ଠିଟା ବେବି ବହୁତ ବତା ଗଣ୍ଠିଟା ନାହିଁ ହାତ ମାନେ ମାନେ ଲାଗୁଛି ଏମିତି ଗୋଟେ ମାନେ ମୋ ହାତଟା ପ୍ରାଣ ଛାଡ଼ି ଯାଇଛି ଗୋଟେ ଛୁରୀ ବୁଝିଛି ଭିତରେ ଏମିତି ଲାଗୁଛି କଣ୍ଟା ମାରିଲା ଭଳିଆ ମାନେ ଦେହର ବ୍ଲଡ଼ ଥାଇକି ଲାଗୁଛି ବ୍ଲଡ଼ ନାହିଁ ବୋଲି ଦେହ ଖରାପ ହେଲା ନା ଏମିତିକା ଲାଗୁଛି ଏତେ ଦୁର୍ବଳ ଲାଗୁଛି ନା ମାନେ କ'ଣ କହିବୁ ତ ଖାଲି ଶିରର ଭେନ୍ର ବ୍ଲଡ଼ ନେଲେ ଜ୍ୱର ଅଛି କହିଲେ ମୋ ଦେହ ଏତେ ଖରାପ ରହିଲା କିନ୍ତୁ ମୋର ଇସନପୁର ଏଠି ରହୁଛି ବୋଲି ମୋ ଦେହଟା ଏମିତି ଖରାପ ରହୁଛି ତାଙ୍କର କିଛି ଥିଲାନି ଟୋଟାଲ କିଛି ଥିଲାନି ନା ମାନେ ଦି ଦିନ କଣ୍ଟିନ୍ୟୁସଲି ମାନେ ଏଇ ସନ୍ଧ୍ୟା ହେଇଯିବ ନା ଦେହ ଗରମ ଲାଗିବ ଦେହ ସବୁ ବିନ୍ଧିବ ତ ଡୋଲୁ ଗୋଟେ ଗୋଟେ ଖାଇଦିଅନ୍ତି ଦି ଦିନ ଖାଇଲେ ପ୍ରତିଦିନ ମୋ ସନ୍ଧ୍ୟାରେ ଜ୍ୱର ଆସୁଛି ତ ଲାଷ୍ଟ ଦିନ କାଲିକି ଆମେ ପ୍ରଡ଼କ୍ଟ ଦେଲିନି ପହରଦିନ ନା ପହରଦିନ ପ୍ରଡ଼କ୍ଟ ଦେଲିନି ଖାଇବା ଦେହ କ'ଣ ଅଛି ତ ସେ ଜ୍ୱର ଟୋଟାଲ ଛାଡ଼ିଲାନି କଫି ଟିକେ କରିଆନ୍ତୁ ଚା କିଏ କଫି ପିଇବ ନା ଆଉ ପିଇବନି ଫାଷ୍ଟ କଫି ପିଇ ଦେଇଥାନ୍ତି ତାପରେ ଚା ଟା ପିଇବ ମୁଁ ସନ୍ଧ୍ୟା ଦେଇ ଆସେ ଦେଖି ବନ ଆଉ ଆଉ ପିଇବନି କଫି ମନେ ଦେନ୍ତି ମନେ ଭୁକ ନା ଜାଣି ମୁଁ ଡାଣ ହାତ ଟୁଟେ କଣ ବାଜି ଗୋଡ କଲ ଛିଡି ଯାଇଛି ଆ ଆ ଏଇଟା ଗୋଡ ବାଜି କଣ ଛିଡି ଯାଇଛି ଏଠି ଜାଣ ପରେ ପୂର୍ବରୁ ନାମ ନାମ ମେଗି ଆଣି ବନ ଖାଇକର ଦେଖି ସେ ଟିକେ ଖାଇଥିଲେ ଖାଇଦିନି କେତେବେଳେ ଭୁକ ନା ଜାଣି କେତେବେଳେ କଣ ଖାଇବ କିଛି ଆଉ ଖାଇବିନି ମାନତେ ପଡ଼ିଆ ଯଦି କହିଛୁ ବା କଣ କହିଛୁ ମୁଁ ଶୁଣେ ଦେଖିଲା ପରେ ଗୀତ ଗାଇନି ଗୋଟେ ମୋ ପାଇଁ କି ତୋର କିଏ ଅଛି ମା ମାଙ୍କର ମା ଅଛି ମା ମାଙ୍କର ଭଲ ହବନି ମୁଁ ବୁଲାବୁଲି କଲେ ଦେହଟା ଭଲ ହବ ତୁ ଗୋଟେ ଛିଡ଼ା କରନି ଭଲ ଛିଡ଼ା କରନି ମୁଁ ତାକୁ ଶୋଇ ଦଉଛି ମୁଁ ଗୋଟା ଶୁଖିଗଲା ନା କଣ ଏମିତି ଦେଖାଯାଉଛି ଦେହ ଖରାପ ହବାର କାରଣ କଣ ଥିଲା ଏଇ ଯେବେଠୁ ଏକ୍ସରସାଇଜ ଗୁଡା ବନ୍ଦ କରିଦେଲି ନା ସେବେଠୁ ଦେହ ଖରାପ ହେଲା ଆଗରୁ କଣ୍ଟିନ୍ୟୁସଲି ଏକ୍ସରସାଇଜ ରୁହେ ନା ସବୁ ମାନେ ଆମର କପ ମାନେ ସକାଳେ ଯଦି ବାହାରିଲା ବ୍ୟସ୍ତ କରିବୁନି ତିନିଟା ଯୋଉ ବକ୍ସ ତିନିଟା ବକ୍ସ ସବୁ ମାନେ ଦରକାର ଜିନିଷ ତୁ ପାଖରେ ରଖିଛୁ ହଠା ଦରକାର ହବ ବହୁତ ଦିନ ପରେ ମୋ ପାଟଣର କପ ବାହାରିଛି ଦିନ ଥିଲା କରୁଥିଲି ଦିନ ହେଲେ ତମେ ମୁଁ ତମ ସେବା କରି ମା ମତେ ସବୁ ବସିଛି ତାଙ୍କ ଦେହ ପାଇଁ ଖରାପ ମା ଗଲା ଘରେ ଛାତ ଘର କଣ ଚୁଡ଼ା ଶୁଖାଇଥିଲା ଆଉ କୋଳି କୋଉଠୁ ଆଣିଥିଲି ବରକୋଳି ତାକୁ ଶୁଖେଇଥିଲେ ମୁଁ ଯାଇଥିଲି ଦିଟା ଖାଇନି ମୁଁ ଖଟା ନାଗିଲା ଆଉ ଖାଇଲିନି ମା ହେଲା ଘରେ ମା ବୁଲା କେତେ ଟାଇମ୍ ହେଉଛି
छत बुला लो करा भल लागियो चल छत जाओ ना जो मा बुद्धि जा मा काम करछे मते कैमरा दे न थारी बोलो जेबे एक हिंदे बोलो आइला चल भलो माइला पर दे टी सुता लाग किछे जे मो तरफ रो भूल है तो मते क्षमा कर देबे चलो मु तो अम्मू कोए नहीं हां मु जान छे एम पड़ो छे देह मालिश हेला पर बर्तमान मुझे उठी छिड़ा है आग अपेक्षा एवं टी भल लगुच भल लगुच ना सब ता कम मान तेल मारी मालिज कर दे आज छात उ बर्तमान छात उपर को महापुर अच्छे बोध माँ कौन करुड़कड़ा आवाज होता जावा छात उपर को माँ कौन कर देखा मत मैं बती एत मैंने बस कथा ना बोलते कथा कहते मत कष्ट ठीक ना ठाकुर चेयर किए रात माकुड़ बस बापरे बस देख छात दृश्य आगे देखी थे ट्राक्टर देखना मानते धड़ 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 कर मानते मुंड खराब हो गले मुंड बिंधा खाल कर ट्रैक्टर ना मंगल बुढ़ी देखुता दूर हो समस्ते कमेंट कर देह खराब मत लाइव देखु मान जट कर अरे भगवान मतलब जट कर देख जट कर मो देह खराब कमी अच्छे कमेंट कर जन रिसेंटली मासे हम तर चुट्टी नहीं काटिक आनी खैर सांगे चुट्टी पड़ता है एमती चुट्टी मर पड़ता ना बोलते तल मैं घुसल पुओ पे चुट्टी कौन पे जल्दी बढ़े आनी से मैंने काट दिखे आम बोला चिंगड़ा दब मतलब टेक ना मतलब भल लगे ना सैड कर अजीबन अघिरा पुनो में जो हबो अघिरा देखियो ना कोड गोरे एकदम ए ट्रैक्टर सब मरी गले ए अघिरा गति माटी पड़ के कोड कोन करियो मु जान नहीं मु पचार दे फोन कर कोड हो गया नांग बसले मागिया पा चावलो सब हां रास्ते जे किन कोड कोन करियो मु जान नहीं देखियो हम गांरा आज अघिरा होचे ओ अघिरा पुड़ियो कुटा नहीं सब पुड़ियो बिलाय बागन पुड़ियो तो मु जानि नहीं कोड हो अघिरा रे तो बतान जीवा हम तो कुटा नहीं हमर कोटा नै हमर काठा दबा काठो गुड़ जळावे हमर कोटा नै हम काठा दमु सो जेबा देखिया जे अगिरा जे जळावे हम आलू प्याज आलू बैगन नै कि जा पुड़िया पाई भल लागना रे दावटे भल लाग जे तो भैया को भैया गरम गोटे चाह पिलो ना देहटे हल्का लागि एकदम संध्या रे बेसी संध्या भे रे आज रात्र मांकड़ भाई भी सुए देना दी रात से को धोड़ धाड़ करू जों ना माने अलग प्रकार ए बेबी बाय कोड़े।